ହରେ କୃଷ୍ଣ। ମୋ ଦିନଟି ଷ୍ଟାର୍ଟ ହୁଏ ଗୋବିନ୍ଦକୁ ଧନ୍ୟବାଦ ଜଣାଇ। ଆଉ ହଁ, ଗୋବିନ୍ଦକୁ ଧନ୍ୟବାଦ ଜଣାଇବା ସହିତ ମୁଁ ୟୁନିଭର୍ସକୁ ବି ସେ ସବୁ କିଛି ପାଇଁ ଧନ୍ୟବାଦ ଜଣାଇ ନିଏ, ଯେଉଁ ସବୁ ବି ମୁଁ ଆଚିଭ୍ କରିଛି, ଯାହା କିଛି ବି ମୁଁ ପାଇଛି ଆଉ ଯାହା କିଛି ହରେଇଛି। ଲାଇଫ୍ରେ ଗ୍ରାଟିଟ୍ୟୁଡ଼୍ ନିହାତି ଆବଶ୍ୟକ। ତମେ ଯେମିତି ତୁମର ଥିଙ୍କିଂ ରଖିବ, ତୁମକୁ ୟୁନିଭର୍ସ ସେମିତି ହିଁ ଜିନିଷ ଦେବ। ଯଦି ତୁମେ ପଜିଟିଭ୍ ଥିଙ୍କ ରଖୁଛ, ତ ତୁମକୁ ସବୁ ପଜିଟିଭ୍ ଜିନିଷ ମିଳିବ। ଯଦି ତୁମେ ନେଗେଟିଭ୍ ରଖୁଛ, ତୁମକୁ ସବୁବେଳେ ନେଗେଟିଭ୍ ଫିଲ୍ ହେବ। ଏବେ ଆପଣମାନେ ଭାବୁଥିବେ, ତା ଉପରେ ବସିବା କ'ଣ ଦରକାର, ଯଦି ପଡ଼ିଯିବି? ଏବେ ହିଁ ଆପଣମାନଙ୍କୁ କହିଲେ ନେଗେଟିଭ୍ ଭାବିବନି, ପଜିଟିଭ୍ ଭାବିବ। ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ନେଗେଟିଭ୍ ଭାବନାରେ ବ୍ୟସ୍ତ ହୋଇପଡ଼ିଲେ। Think positive. ଘରର ଯେହେତୁ ମୁଁ ବଡ଼ ଝିଅ, ତ ଆମ ରିଲେଟିଭ୍ଙ୍କର ସବୁବେଳେ ଗୋଟେ କ୍ୱେଶ୍ଚିନ୍, ମ୍ୟାରେଜ୍ କେବେ କରିବ? ସେଇମାନଙ୍କୁ ମୁଁ କହିବି, ଦେଖନ୍ତୁ, 24-25 ବର୍ଷର ପିଲା ହେଲେଣି, ହେଲେ ଦିନକୁ 50ଟା ଲେଖା ଖଣ୍ଡିଆ ହେଉଛି, ଆଉ ମୁଁ ମ୍ୟାରେଜ୍ କରି ଘର ସମ୍ଭାଳିବି? ମୁଁ ବୁଝିପାରେ ନା, ଗୋଟେ ଝିଅ ଯେତେବେଳେ 24-25 ବର୍ଷ ହେଇଯାଏ, ସମସ୍ତେ ଏତେ ବ୍ୟସ୍ତ କାହିଁ ହେଇପଡ଼ନ୍ତି ମ୍ୟାରେଜ୍ ପାଇଁ? ଆଉ ସେଇ ଯେଉଁ କୁହନ୍ତି, ମ୍ୟାରେଜ୍ କରିଦିଅ, ବୟସ ଯାଉଛି। ମ୍ୟାରେଜ୍ କରିଦେଲେ ବୟସଟା ତ ରହିଯିବ ନା, ଆଉ ଯିବନି। ମୁଁ ତ କହିବି, ଯେ ପର୍ଯ୍ୟନ୍ତ ତମେ ନିଜେ ମେଣ୍ଟାଲି ପ୍ରିପେୟାର ନ ହେଇଛ ମ୍ୟାରେଜ୍ ପାଇଁ, ସେ ପର୍ଯ୍ୟନ୍ତ ତମେ କାହାର ବି ପ୍ରେସରରେ ଆସି, ସେ ଏମିତିକି ବାପା ମା ବି ହୁଅନ୍ତୁ, କାହାର ବି ପ୍ରେସରରେ ଆସି ମ୍ୟାରେଜ୍ କରନି। ଏହାଦ୍ୱାରା କେହି ବି ଖୁସିରେ ରହିପାରିବେନି। କାହା ପ୍ରେସରରେ ଆସି ତମେ ମ୍ୟାରେଜ୍ କରିନେବ ଆଉ ସେଇଟାକୁ ମ୍ୟାନେଜ୍ କରିପାରିବନି, ତାପରେ ଡିସ୍ପ୍ୟୁଟ୍ ହେଇ ଯେତେବେଳେ ସେପାରେଟ୍ ହେବ, ସେତେବେଳେ ସେଇ ବାପା ମା ହିଁ ଅଧିକ ଷ୍ଟ୍ରେସ୍ରେ ରହିବେ, ଯେଉଁ ବାପା ମା ତମକୁ ସେତେବେଳେ ପ୍ରେସର ଦେଇ ମ୍ୟାରେଜ୍ କରାଇଥିବେ। ଛାଡ଼, ଆଜି ଗୋବିନ୍ଦଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ ଥିଲା କି ସେ ମୋତେ କାହିଁକି ଏତେ ଷ୍ଟ୍ରେସ୍ ଦେଉଛନ୍ତି। ଯଦି ତମେ ଦୁଇ ଜଣ ମିଶି ମୋ ଷ୍ଟ୍ରେସ୍ ଦୂର ନ କରିବ, ମୁଁ ଜମା ବି କଥା ହେବିନି ତମ ସହିତ। ଶୁଣୁଛ ନା ନାହିଁ? ଜାଣିଛ, ତମ ଦୁଇ ଜଣଙ୍କ ସାଥ ରହିଲେ ନା, ମୁଁ ସବୁ ପ୍ରୋବ୍ଲେମକୁ ଫେସ୍ କରିପାରିବି। ଗୋଟେ କଥା କହିବି, ଆମେ ଏବେ ଏତେ ଟେନସନ୍ରେ କାହିଁ ରହୁଛନ୍ତି ଜାଣିଛନ୍ତି? ଆମେ ଭଗବାନଙ୍କ ଠାରୁ ଆଶା କମ୍ ରଖି ଲୋକମାନଙ୍କ ଉପରେ ଅଧିକ ଭରସା ରଖୁଛନ୍ତି। ଥରେ ଲୋକମାନଙ୍କ ଠାରୁ ଆଶା କମ୍ କରି ଭଗବାନଙ୍କ ଉପରେ ଭରସା ଅଧିକ କରି ଦେଖ, ବହୁତ ଶାନ୍ତି ମିଳିବ। ଯେତିକି ଟାଇମ୍ ତୁମେ ମଣିଷଙ୍କ ପଛରେ ଦେଉଛ ନା, ଆଉ ସେ ଗଲାବେଳେ ତୁମକୁ ଷ୍ଟ୍ରେସ୍ ଦେଇକି ଯାଉଛନ୍ତି, ଟେନସନ୍ ଦେଇକି ଯାଉଛନ୍ତି, ସେତିକି ଟାଇମ୍ ତୁମେ ଭଗବାନଙ୍କୁ ଦେଇକି ଦେଖ। ସେ ବି ଗଲାବେଳେ ଦେଇକି ଯିବେ, ହେଲେ ଷ୍ଟ୍ରେସ୍ କି ଟେନସନ୍ ନୁହେଁ, ବହୁତ ସାରା ଖୁସି। ଗୋଟେ କଥା ତ ଧୀରେ ଧୀରେ ବୁଝିଗଲି ମୁଁ। ଯେତେବେଳେ ବହିଠାରୁ ଶିଖିବାର ଥିଲା, ସେତେବେଳେ ମୋତେ ନିଦ ଆସୁଥିଲା। ଆଉ ଏବେ ଯେତେବେଳେ ଜୀବନ ଶିଖଉଛି, ନିଦ ହିଁ ହଜିଯାଇଛି। ସମୟର ମୂଲ୍ୟ ତ ମୁଁ ଏବେ ବୁଝୁଛି। ଯେତେବେଳେ ଯେଉଁ ଜିନିଷ କରିବାର ସମୟ ନା, ତୁମେ ସେତେବେଳେ ହିଁ କରିନିଅ। ନହେଲେ କରିବାକୁ ତ ପୁରା ଲାଇଫ୍ଟା ଥିବ, ହେଲେ ସମୟ ନଥିବ।